ଆମର ଗାଁ ଥି ଆମରି ବୋଜାଲ ବୋଜେଇ ବୁଜା କରି ଆମେ ପେଟ ପୋଷୁଥିଲୁ ଆଉ ଆମକେ ଜାତି ପ୍ରଥା ନେଇକିରି ଆମକୁ ବହୁତ ଲୋକ ଘୃଣା କରୁଥିଲେ ଆଉ କିହେ ଆମରି ବୋଜାଟା ବି ସବୁ ଛଡ଼େଇ ନେଇଯାଉଛନ୍ ଲୋକ ଆମେ ସେଥିର୍ଲାଗି ଦୁଇ ପଇସା କମାଇ ବି ନେଇ ପାର୍ବା ଆରୁ ଆଜିର୍ ଲାଗି ସମସ୍ତେ ଆମର ଭାଇମାନଙ୍କେ ଡାକିକିରି ଇ ବଜା କେନ୍ତାକିରି ଆମେ ରଖମା ଆଉ ଇ ବଜା ବଜାମା ବୋଇଲେ ଯେ ଆମର ସଂସ୍କୃତି ରହିବା ଆର୍ ଇ ଆମର ପରମ୍ପୁରୁଷାଟା କେନ୍ତାକିରି ରହିବା ଆର୍ ଆମର ଜୀବିକାଟା କେନ୍ତା ପେଟ ଚଲ୍ବା ବୋଲିକିରି ଆମେ ଇ ବଜା ଆମେ ଆଜିଟା ବଜଉଛୁ। ସଂସ୍କୃତି କହିଲେ ସାଧାରଣତଃ ଏକ ଜନଗୋଷ୍ଠୀର ଭାଷା ପୋଷାକ ଖାଦ୍ୟ ପର୍ବପର୍ବାଣି ଦେବାଦେବୀ ପୂଜା ଓ ଗୀତବାଦ୍ୟକୁ ବୁଝାଇଥାଏ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେନକେରା ଗାଁରେ 17/3/2014 ପାରମ୍ପରିକ ଗଣ୍ଡା ବଜା ସଂସ୍କୃତିର ସୁରକ୍ଷା ପାଇଁ ଏକ ଅଭିନବ ଉଦ୍ୟମ ହୋଇଥିଲା। ଏଟା ବହୁତ ଦିନ ହେଇଗଲାନ, ପ୍ରାୟ 20 ବରଷ ହେଇଗଲାନ। ସେ ଡ୍ରାମ୍ ବଜା ମାନେ ସେମାନେ କରୁଛନ୍ ଆରୁ ସେ ଡ୍ରାମ୍ ବଜା ବଜେଇକିରି ସେମାନେ ପଇସା ନେଇକିରି ଆଦାୟ କରୁଛନ୍ ଆର୍ ଆମର ଗଣା ବଜାକେ ସବୁ ଘୃଣାଭାବ କରୁଛନ୍। ଆମର ଢୋଲ ନିଶାନ ନେଇକିରି ବଜଉଛନ୍ ଆଉ ସେମାନେ ସେ ବଜା ବଜଉଛନ୍। ସେମାନେ ବୋଲେ କିଏ? ସେଟା ଅଦର କାଷ୍ଟର ଯେତେ ଲୋକମାନେ ଅଛନ୍, ବ୍ରାହ୍ମଣ କରଣ ସମସ୍ତେ ସେ ବଜାକେ ବଜଉଛନ୍ ଆଉ ଆମେ ଗଣାମାନଙ୍କର ବଜାକେ ସବୁ ସେମାନେ ଛଡ଼େଇ ଦେଉଛନ୍। ଆପଣ କାଣା ବଜାସନ୍? ମୁଇଁ ଢୋଲ ବଜାସି। ଆଗାମୀ ଦିନରେ ଏଇ ବଜାଟା ବଞ୍ଚିକି ରହିବା କାଣା ଭାବୁଛନ୍? ଆମ ସମସ୍ତେ ଭାଇମାନେ କହୁଛନ୍ ଆମେ ଏ ବଜାକେ ବଜଉ ସମସ୍ତେ ଆଉ ଆମର ପରମ୍ପରା ରହିବା ଆର୍ ଜୀବିକା ରହିବା ବୋଲିକିରି ସମସ୍ତେ ଆମର ଭାଇମାନେ କହୁଛୁ ଆମେ ବଜାଟା ରହିବା ବୋଲିକିରି ଆମେ ଭାବୁଛୁ। ଗଣ୍ଡା ବଜା ହେଉଛି ଏକ ଜନଗୋଷ୍ଠୀର ପ୍ରେରଣାର ଉତ୍ସ ଓ ଏହା ଗଣ୍ଡାମାନଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବ୍ୟବହୃତ ହୁଏ। ପ୍ରାୟତଃ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହାର ମୁଖ୍ୟ ଭୂମିକା ରହେ। ଏହି ମହାନ ଗନ୍ଧର୍ବ ବାଦ୍ୟକୁ ନିହାତି ବଞ୍ଚାଇ ରଖିବା ଆବଶ୍ୟକ। ମୁଁ ଲମ୍ବୋଦର ଟାକରି ଓଡ଼ିଶାରୁ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେନକେରା ଗାଁରୁ ଇଣ୍ଡିଆ ଅନହଟ ପାଇଁ।